नमस्कार सर, नमस्कार मैम, नमस्कार मैम, नमस्कार सर, नमस्कार मैम। अति सुंदर तम मानकर एठी आविर्भाव हवा, अति सुंदर तमर से मुखर जो हस जात हो। थैंक यू सर, थैंक यू सर। मु भाबुची तमे माने आज विजय लाभ करिकी टिकट धरिकी घर को जीव। थैंक यू सर, थैंक यू सो मच सर। हमर जेहेतु प्रक्रिया रही छि प्रश्न उत्तर रो, हमें सेइटा तम मानकु टिके परखि। अर्चना को मोर प्रश्न कहतु, गीत गोविंद रचयिता किए? ओके, ताले रजरे कौ पिठा स्पेशली बना जाए? स्पेशली गोटे रजरे पिठा थाए, केमी बना जाए कह? पोड़ पिठा। केमी बना जाए पोड़ पिठा? चाउल को बाटिकी नड़िया छेना पूर फास्ट भाजबे, चाउल को भेदेगी रखिथिबे, ताको बाटिबे, तापरे चाउल को गोटे छाँच आणबे, ता देहरे पिठू देबे, तापरे पूरा देबे, तापरे पिठू देबे, पुणी बसई देबे, दी तीन घंटा पई बसई देबे, तापरे पोड़ पिठा हो जिवो। पोड़ पिठा तो पूरा रेडी हो जिवो। आज्ञा मैम। ओके कस्तूरी मैडम, मते कहंतु अजंता गुंफा क्यों राज्य रे अछि? सॉरी मैम जानी। ओके कालिदास के? कालिदास मेघदूतर रचयिता कालिदास। आउ किछि तंक बिषयरे ना से केवल मेघदूतर ही रचयिता? नहीं नहीं, कालिदास थिले मन पड़ने ठीक संग। चंडाशोक धर्माशोक किए जन परिणत अशोक किए सीए? कलिंग युद्ध होता दया नदी कूल में, जोटा कि आम खोर्धा जिले में अवस्थित, ताको रक्त नदी भी कहा जाए से जगटा को, सेठी बौद्ध स्तूप भी अच्छी, ताको धौली स्तूप भी कहा जाए। अशोक किए? कलिंग सम्राट अशोक। ओके ठीक है, पुची देखा खेल तो निश्चय आसो। आज्ञा छुआ बड़े स्कूल कंपिटिशन में पार्टिसिपेट करे समस्ते। आज्ञा ठीक है, पुची खेल तो देखा आम। देखिए तुम डांस रेडी तो? ओके कैन वी हैव द म्यूजिक प्लीज। छत पर सुंदरी झिया हले देला हाथ, आखिरे आखी लड़े देला छातीरे कला गात, आम मेघ तो गली रे रहिला भिड़ भितरे कला से खाइला, तार चेहरा पूरा काच, ताकू पसंद बेसी आम, ताकू पसंद बेसी आम, देसी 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 नाच, ताकू पसंद बेसी आम, देसी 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 नाच, देसी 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 नाच। तारा मेल रे जमी सत सांग मेल रे सुंदरी भारी देशो चिरे छन छन, तारा मेल रे जमी सत पुई चिपुनी जन, सब एक कुआर एक सुंदरी
ଭାଇ ଫୁଲ ପରି ସବୁ କୁଆରୀ ସାଙ୍ଗ କାହାକୁ ବାଛିବ ବାଛ ତାକୁ ପସନ୍ଦ ବେଶୀ ଆମ ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ ସାର୍ କ'ଣ ହେଲା ମୁଁ ଟିକେ ସେଇଠିକି ଯିବି ସେଇଠିକି ଆସିବ ପଛରେ ଯିବ ପଛରେ ଯାହା କରିବ ତମେ କ'ଣ ଭାବିଛ ରିୟା ମ୍ୟାଡ଼ାମ୍ ଆଉ ଲିପ୍ସା ମ୍ୟାଡ଼ାମ୍ଙ୍କୁ ଡାକି ଦେଇକି ଏମିତି ଡ୍ୟାନ୍ସ କରିଦେଲେ ହସିକି ମାନେ ଆମେ କାର୍ଡ଼ ଦେଇଦେବୁ ଆମେ ସବୁ ଖୁସି ହେଇଯିବୁ ନାଇଁ ସାର୍ ଦେଶୀ ନାଚ ଦେଖିଲ କେମିତି ହେଲା ଆଜ୍ଞା କେମିତି ହେଲା ପୁରା ଦୀପକ ସାର୍ଙ୍କ ଷ୍ଟାଇଲ୍ରେ ସେଇଆ ଦେଶୀ ନାଚ ମାନେ ଆମେ ପୁରା ଦେଶୀ ଟୋକା ଓଡ଼ିଆ ଟୋକା ଯେତେବେଳେ ଷ୍ଟେଜ୍କୁ ଯିବୁ ପୁରା ଏମିତି ଦେଶୀ ଷ୍ଟାଇଲ୍ରେ ନାଚିବୁ ହଁ ମତେ ଛାଡ଼ିକି ଏଠି ରିୟା ମ୍ୟାଡ଼ାମ୍ ଆଉ ଲିପ୍ସା ମ୍ୟାଡ଼ାମ୍ ଧରିକି ଫରେନ୍ରୁ ଆଇଛୁ ତମେ ଫରେନ୍ରୁ ଆସିଲେ ମୁଁ ତମ କଥା କହୁନି ସେ ଦୁଇ ଜଣ କଥା କହୁଛି ସାର୍ ତମେ ହେଇଯିବ ପାର୍ ସାର୍ ମୁଁ ଟିକେ ସେଠିକି ଯିବି କାହିଁକି କାହିଁକି ମତେ ଲିପ୍ସା ମ୍ୟାମ୍ଙ୍କୁ ଆଉ ଯୋଉ ରିୟା ମ୍ୟାମ୍ଙ୍କୁ ତାଙ୍କ ମ୍ୟାଚିଂର କିଛିଟା ଦବାର ଅଛି ଚିନ୍ତା କଲିଣି କଣ କରିବି ଗାଧେଇଲେ ତ ପଳେଇବ ଏଟା ଲିଭିଯିବ କଣ କେମିତି ଏଟା କେମିତି ରହିବ ସବୁଦିନ ପାଇଁ ସାର୍ ମୁଁ ଭଲ ପାଇବା ଅଛି ନା ସବୁଦିନ ରହିବ ଦାଗ ତ ଲିଭିଯିବ କିନ୍ତୁ ଭଲ ପାଇବା ରହିବ ସୋ ସ୍ୱିଟ୍ ଅଫ୍ ୟୁ ଗଡ୍ ବ୍ଲେସ୍ ୟୁ ଗଡ୍ ବ୍ଲେସ୍ ଥ୍ୟାଙ୍କ ୟୁ ସୋ ମଚ୍ ଅର୍ଚ୍ଚନା ଆଣ୍ଡ କସ୍ତୁରୀ ଓକେ ବହୁତ ଭଲ ଚେଷ୍ଟା କରିଥିଲ ସୋ ରେଜଲ୍ଟ କଥା ମୁଁ କହିବି ଅର୍ଚ୍ଚନା ଆଉ ଟିକେ ପରଫର୍ମ କରିଥିଲେ ବହୁତ ଭଲ ହେଇଥାନ୍ତା ଆଉ ସରି ଆମେ ତୁମକୁ ଏଥର ନେଇପାରୁନୁ ଆଣ୍ଡ କସ୍ତୁରୀ ତମେ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛ ବଟ୍ ଆଉ ଟିକେ ଅଧିକ ପ୍ରିପେୟାର ହୁଅ ଆସ ଟିକେଟ୍ ନେଇକି ଯାଅ କଂଗ୍ରାଚୁଲେସନ୍ସ ଥ୍ୟାଙ୍କ ୟୁ ସୋ ମଚ୍ ମିଳିଗଲା ସିଲେକ୍ସନ୍ ଟୁ ମେଗା ଅଡିସନ୍ ଜଜେସ୍ ମାନେ କ'ଣ କହିଲେ ଆଉ ତମେ କେତେ ଏକ୍ସାଇଟେଡ୍ କଥାକୁ ନେଇକି ଏକ୍ସାଇଟେଡ୍ ତ ବହୁତ ଅଛି କାରଣ ଫାର୍ଷ୍ଟ ଟାଇମ୍ ଆସିଥିଲି ରଜସୁନ୍ଦରୀ ଆଉ ମେଗା ଅଡିସନ୍ ବି ପାଇଗଲି ବହୁତ ଏକ୍ସାଇଟେଡ୍ କମ୍ପିଟିସନ୍ ବି ଟପ୍ ଅଛି ଆଉ ଜଜେସ୍ ମାନେ ବି ଇମ୍ପ୍ରେସନ୍ ଥିଲେ କିନ୍ତୁ କହିଲେ ଆଉ ଟିକେ ପ୍ରିପାରେସନ୍ କରିକି ଆସିବା ପାଇଁ ଡେଫିନେଟ୍ଲି ଟିକେ କେଉଁଠି 19-20 ରହିଯାଇଥିବ ଆମେ ଚାହିଁବୁ ଯେ ତାକୁ ଆପଣ ରିକଭର କରିକି ଆସନ୍ତୁ ମେଗା ଅଡିସନ୍ରେ ଆହୁରି ବଢ଼ିଆ ସେ ଅଡିସନ୍ ଦିଅନ୍ତୁ ସି ୱିନ୍ ମେଗା ଅଡିସନ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ